ଦଳରେ 4 ବର୍ଷ ଭିତରେ ସର୍ବାଧିକ ହୋଇଛି। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ରାଜ୍ୟର ବିଭିନ୍ନ ପେଟ୍ରୋଲ ଟାଙ୍କି ମାନଙ୍କରେ ଲୋକମାନଙ୍କୁ ସଚେତନ କରାଇ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ତେବେ ଆସନ୍ତୁ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର କେମିତି ହୋଇଥିଲା ବିଜେଡି ତରଫରୁ ବିକ୍ଷୋଭ, ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଶା। ଯେ ଆଗାମୀ ଦିନରେ ଯଦି ଏଭଳିଆ ତୈଳଦର ବୃଦ୍ଧି ପାଏ ତାହେଲେ ଲୋକଙ୍କର ଅବସ୍ଥା କ'ଣ ହେବ, ସେଥିପାଇଁ ନବୀନ ପଟ୍ଟନାୟକ କଡ଼ା ଜବାବ ଦେବା ପାଇଁ ଏଇ ଲୋକଙ୍କୁ ସଚେତନତା କରୁଛୁ। କେନ୍ଦ୍ର ସରକାର ବୃଦ୍ଧି ଚଳିବ ନାଇଁ, ଯଦି ଚଳିବ ଆଗାମୀ ଦିନରେ ଜବାବ ଦେବ। କେନ୍ଦ୍ର ସରକାର ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ମାଟିରେ ତୈଳ ଦର ବୃଦ୍ଧି ଚଳିବ ନାଇଁ, ଓଡ଼ିଶା ଚଳିବ ନାଇଁ, ଯଦି ଚଳିବ ଆଗାମୀ ଦିନରେ ବିଜେଡି ଜବାବ ଦେବ। ସାଧାରଣ ଜନତା ମାନଙ୍କୁ ଯେ ଅଚ୍ଛେଦି ନାଇଁଗେ, ପେଟ୍ରୋଲ ଦର କମିବ, ଗ୍ୟାସ ଦର କମିବ, ସବୁ ଖାଉଟି ମାନେ ଶାନ୍ତିରେ ଜୀବନଯାପନ କରିବେ। ମାତ୍ର ଆଜି ଦେଖନ୍ତୁ ଆପଣ 4 ବର୍ଷ ଭିତରେ ଆଜି ସର୍ବାଧିକ ତେଲ ଦର ବୃଦ୍ଧି ହୋଇଛି। ଆମମାନଙ୍କଠୁ ଭାରତଠୁ ତେଲ କିଣୁଥିଲା ଶ୍ରୀଲଙ୍କା ବାଂଲାଦେଶ ଏଠି 54 ଟଙ୍କା 52 ଟଙ୍କା ତେଲ ଥିଲାବେଳେ ଆମେ ଭାରତବାସୀ 73 ଟଙ୍କା ସର୍ବାଧିକ ରେକର୍ଡ ଦର ବୃଦ୍ଧି 73 ଟଙ୍କା ତେଲ ଦେଇକି ଆମେ ବହୁତ ହଇରାଣ ହେଉଛୁ। ଆମେ ଏଇ ଗଭର୍ଣ୍ଣମେଣ୍ଟକୁ ପଚାରିବାକୁ ଚାହୁଁଛୁ ଯେ କବ ଆଏଙ୍ଗେ ଆପକେ ଆଚ୍ଛା ଦିନ। ଅଧ୍ୟକ୍ଷ ଭୁବନ ପଞ୍ଚାୟତ ସମିତି, ଯେଉଁ ଆଜି ଆପଣମାନେ ଯେଉଁ ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଲୋକମାନଙ୍କୁ ସଚେତନତା କରାଉଥିଲେ, ଏହାର କ'ଣ ଉଦ୍ଦେଶ୍ୟ? ଆମର ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ ତରଫରୁ ଆଜି ଦିନ 9ଟାରୁ 12ଟା ପର୍ଯ୍ୟନ୍ତ ପ୍ରତ୍ୟେକ ପେଟ୍ରୋଲ ପମ୍ପ ଆଗରେ ଲୋକମାନଙ୍କୁ ସଚେତନ କରାଯାଉଥିଲା। ଆଜି ଯେଉଁ ଦୀର୍ଘ 4 ବର୍ଷ ଭିତରେ 9 ଥର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ହେଲାଣି। ଆମର ପଡ଼ୋଶୀ କଣ୍ଟ୍ରି ଶ୍ରୀଲଙ୍କା, ବାଂଲାଦେଶ ଏବଂ ପାକିସ୍ତାନ ଯେଉଁମାନେ ଆମଠାରୁ ମଧ୍ୟ ଗରିବ, ସେମାନଙ୍କର 45-50 ଟଙ୍କା ଭିତରେ ପେଟ୍ରୋଲ ଡିଜେଲ ଦର ଥିଲାବେଳେ ଆମର ବର୍ତ୍ତମାନ 63 ଟଙ୍କାରେ ପେଟ୍ରୋଲ ଦର ପହଞ୍ଚିଲାଣି। ତେଣୁ କେନ୍ଦ୍ର ସରକାର ଗରିବମାନଙ୍କୁ ଯେଉଁ ମାରଣା ନୀତି କରୁଛନ୍ତି ଏବଂ ବିଭିନ୍ନ ସମୟରେ ଧନୀ ଲୋକମାନଙ୍କ ଆଦାନୀ ଅମ୍ବାନୀକୁ କେବଳ ପୋଷୁଛନ୍ତି, ଗରିବ ଲୋକଙ୍କୁ ଯେଉଁ କେବଳ ଭୁତଉଛନ୍ତି, ସେଥିପାଇଁ ପେଟ୍ରୋଲ ଡିଜେଲ ଦର ହ୍ରାସ ପାଇଁ ଆମର ଏ ପ୍ରତିବାଦ ସବୁ। ତ ଏହାର ପ୍ରତିଫଳ ହିନ୍ଦୁଳ ଏବଂ ମତାବିରରେ ଦେଖାଦେଇଛି କି, ଯେଉଁ ସେଠି ବିଜେପି ଶୂନ୍ୟ, ଏହାର କୁପ୍ରଭାବ ପଡ଼ିଛି ବୋଧେ ଆପଣଙ୍କ? ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଏବଂ ଆଦର୍ଶ, ସେ ଯାହା କହୁଛନ୍ତି ସେଇଟା କାମରେ ଲଗାଉଛନ୍ତି, କିନ୍ତୁ ତାର ଓଲଟା ବିଜେପିର ଲୋକମାନେ ନରେନ୍ଦ୍ର ମୋଦି ହଉ ବା ଧର୍ମେନ୍ଦ୍ର ପ୍ରଧାନ ହଉ ତାର ଓଲଟା ତା କାମ କରୁଛନ୍ତି। ତେଣୁ ଲୋକମାନେ ଜାଣୁଛନ୍ତି ଲୋକମାନେ କେଉଁଟା ଭଲ କେଉଁଟା ମନ୍ଦ, ସେଇ ଅନୁସାରେ ଲୋକମାନେ କାମ କରୁଛନ୍ତି। ତ ତା ସେ ଆଜି ଯେଉଁ ଅତାବିରା ହିନ୍ଦୁଳ ଏବଂ ବିଜେପିର ପରିଣାମକୁ ନେଇକି ଆପଣ ଭୁବନରେ କ'ଣ ଆଶା କରୁଛନ୍ତି? ନିଶ୍ଚିତ ଭାବରେ ଭୁବନ ତ ଆମର ବିଜୁ ଜନତା ଦଳର NSC ଏବଂ ବ୍ଲକ ଦଖଲ ଅଛି। ଆମେ ଆଗାମୀ ଦିନରେ ଯେଉଁ 18 ଅକ୍ଟୋବର ମଧ୍ୟରେ ଯେଉଁ ଇଲେକ୍ସନ୍ ହେବ ନିଶ୍ଚିତ ଭାବରେ NSC ଆମେ ଦଖଲ କରିବୁ, ସେ ଆଶା ରଖିଛୁ। ପରିଚୟ, ମୁଁ ନିଶ୍ଚିତ ସାହୁ, BJP ପ୍ରେସିଡେଣ୍ଟ ଭୁବନ NS। ଯେଉଁ ଆଜି ତୈଳ ଦରକୁ ନେଇ ତୈଳ ଦର ବୃଦ୍ଧିକୁ ନେଇକି ଯେଉଁ ଆଜି 3 ଘଣ୍ଟା ଆଜି ଲୋକମାନଙ୍କୁ ସଚେତନତା କରୁଥିଲେ, ତାର ଉଦ୍ଦେଶ୍ୟ କ'ଣ ଥିଲା? ମୋଦୀ ସରକାର ଯେଉଁ ଲୋକଙ୍କୁ ନୂଆ ହେଲେ ସେ ତାର ଦାବି ହାସଲ କଲେ ତାର ପ୍ରତିଫଳ ତା ପ୍ରତିଫଳ ଲୋକଙ୍କୁ ବହୁତ ମାନେ ଯେଉଁଟା ଆକାଶ ଛୁଆଁ ଦର କରିଛନ୍ତି। ଭାରତରେ କେବଳ ଆକାଶ ଛୁଆଁ ଦର ରହିଛି, ଆଉ ଅନ୍ୟ ଶ୍ରୀଲଙ୍କା ହଉ ଅନ୍ୟ ଯେକୌଣସି ଜାଗାରେ ମାନେ 50 ଟଙ୍କା ରହିଛି ଆମର ସଚେତନ ଦର। ବାରମ୍ବାର 15 ଦିନ ଥରେ ପେଟ୍ରୋଲ ପମ୍ପ ପେଟ୍ରୋଲ ପମ୍ପରୁ ଆମେ ଶୁଣିବା କରୁଛୁ ପ୍ରତି ଦୈନିକ ପେଟ୍ରୋଲ ଦର ବଢ଼ୁଛି, 15 ଦିନ ଥରେ ବଢ଼ୁଛି। ଯେଉଁଟା ତାକୁ ମାନେ ଯେମିତି ଭାତ ଉଚେ ନାହିଁ ସେଥିପାଇଁ 15 ଦିନ ଥରେ ବଢ଼େଇକି ତାର ଝିଙ୍କିରେ ମାରି ବଢ଼ି ପୁଷୁଛନ୍ତି, ସାଧାରଣଙ୍କୁ ହଇରାଣ କରୁଛନ୍ତି, ସେଥିପାଇଁ ଆମେ ପ୍ରତିବାଦ। ଭାଇ ଓମ୍ ନମସ୍ତେ ବୋଲ ଆରେ ଆସିଲା ରେ ପଦ୍ମ ଫୁଲ।
হেব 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 ভাই কাম ভাল হেব চরিতা উতরি যেতে সব হটিব হেব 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 ভাই কাম ভাল হেব চরিতা উতরি যেতে সব হটিব দেবা বিজেপি কু ভোট দেবা এই অঞ্চল আগেই নেবা হেব রে হেব শাসন ভাল দেবা বিজেপি কু ভোট দেবা এই অঞ্চল আগেই নেবা হেব রে হেব শাসন ভাল নমস্তে বলো ওম নমস্তে বলো আরে আসিলা রে পদ্ম ভুলো ওম নমস্তে বলো ভাই ওম নমস্তে বলো আরে আসিলা রে পদ্ম ভুলো ডাউনলোড মাই লডিও ডট ইন আম বাজপেয়ী নেতা আম আড়ভানী নেতা তাঙ্ক নীতি আদর্শরে আমি চালুছু ভাই সেবা মনোভাব নেই আমি লড়ুছু রে তহি এই মাটি মাটাণ আমি রখিবু ভাই জীব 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 সবু দুঃখ ঘুঞ্চি জীব যেবে বিজেপির পদ্ম ফুল জিতি আসিব জীব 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 সবু দুঃখ ঘুঞ্চি জীব যেবে বিজেপির পদ্ম ফুল জিতি আসিব নেবা শপথ আমে নেবা দুর্নীতি হটেই দেবা ছুই আমে পদ্ম ফুল নেবা শপথ আমে নেবা দুর্নীতি হটেই দেবা ছুই আমে পদ্ম ফুল ওম নমস্তে বলো ওম নমস্তে বলো আরে ওম নমস্তে বলো আরে আসিলা রে পদ্ম ফুল আমি কিছু কহু না সবু আপনার কথা অভিতক নিউজ চ্যানেল ওড়িয়া এক চব্বিশ ঘণ্টিয়া সমালোচনামূলক চ্যানেল যা আনিবু তা দেখেবু কেবল মুন্ডা ওড়িয়া ভাষায় গাঁর কথা গাঁর প্রথাকে নিয়ে তৈরি হয়েছে এএনসি 24/7